କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ମୁଁ ନା ଏତେ ଷ୍ଟୁପିଡ଼, ମୁଁ ଭିଡ଼ିଓ କ୍ଲିପ୍ ଷ୍ଟାର୍ଟିଂର କଟ୍ କରିନେଇଛି, ସେଥିପାଇଁ ଆଜି ଫାଇନାଲି ଭଏସ୍ ଓଭର କରିବାକୁ ପଡ଼ୁଛି ମୋତେ ଏଠି। ନଚେତ୍ ମୁଁ ଭଏସ୍ ଷ୍ଟାର୍ଟ ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେଉଁ କ୍ଲିପ୍ଟା ଆର ମାନେ କଟ୍ କରିନେଇଛି ମହାତୃ ମୁଁ ବୁଇଁ କାଟିନେଇଛି। ସୋ ମୁଁ ଦେଖେଇଥିଲି ଏଠି ଅବି କଥା ହେଉଥିଲେ, ମାନେ ମାଆଙ୍କୁ ବୁଝାଉଥିଲେ, ବୋଉ ଏବେ ଯାଆନ୍ତୁ ଗୋଟିଏ କୋରୋନା ସିଚୁଏସନ୍ରେ, ତ ସେ ବୁଝିଥିଲେ। ତ ମୋତେ ଫାଇନାଲି ଏଇ କ୍ଲିପ୍ ଯାକ ଆଡ଼୍ କରିବାକୁ ପଡ଼ୁଛି, ବୁଝିପାରୁଥିବେ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଗାଇଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲ୍ରେ ଆମର ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ନେକ୍ସଟ ଭିଡ଼ିଓଟା ସେଇଦିନର ନୂଆ ଯେଉଁ କମ୍ପିଟିସନ୍ ବାଲା, ଏଇଟା ମୁଁ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରିଦେଲି, ଆପଣ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି ଆର ପ୍ରିଭିୟସ୍ ଭିଡ଼ିଓଟା। ହଁ ଲାଇକ୍ ସେୟାର ପାଇଁ ମୁଁ ଏବେ ଆର ପ୍ରିଭିୟସ୍ ଭିଡ଼ିଓଟା ଦେଖିନେବେ, ତ ଦେଖିନେବେ। ଦୁଷ୍ଟ ମହାରାଣୀ ପାଇଁ ମୋତେ ଆଜି ବାଧ୍ୟ ହୋଇ ଖାଇବାକୁ ପଡ଼ିଲା। ହଁ ଇଲି ଇଲି ର କିଚେନ୍ର ଅବସ୍ଥା ଦେଖୁଛନ୍ତି, ରୋଷେଇ କରିବି ଆହୁରି ରୋଷେଇ କରିନି। ଥାଉ ମା ଥାଉ ହେଡ଼ ରେଡ଼ି। କାଲି ବନେଇଥିଲି ଲଡ଼ୁ, କି ବିଜୟ ବିଜୟ ଆମେ ହାଲୁ କହିକି ମାଆଙ୍କୁ ମୋ ପାଇଁ ନେଇକି ଯାଇଥିଲା। ହଁ ଭାତ ଟିକେ ଭୂମିକା କ୍ଲିନ୍ କରୁଛନ୍ତି। ସାର୍ ପ୍ରିଭିୟସ୍ ଭିଡ଼ିଓଟା ହେଲେ ଚେକ୍ କରିନେବେ, କମ୍ପିଟିସନ୍ ବାଲା। ତମ ପାଇଁ ଗୋଟେ ମୋ ପାଇଁ ଗୋଟେ ମୁଁ ଜିତିଲି କି? ଚାଲ ମୁଁ ଆପଣଙ୍କ ସହିତ ଟିକେ ପରେ ମିଶି ରୋଷେଇ କରିବି। ମୁନିକା ଆଳୁ କଟ୍ କରି ରଖିଛି, ମିକ୍ସ ଭଜା କରିବାକୁ ରଖିଛି କଟ୍ କରିକି, ତ ସବୁଯାକ ଭଜା ବନେଇବି। ସାମ୍ବାରି ତ ଅଛି, ଦେଖାଯାଉ ସନ୍ଧ୍ୟାକୁ ମଶା କାମୁଡ଼ି ଦେଇଛି। ଦେଖନ୍ତୁ କୁହ କଣ ମିଠା ଟିକେ କମିଯାଉ, ମଜା ଲାଗିଲା ବୁଝିଲୁ? ମଜା ଲାଗିଲା, ହଁ ବଢିଆ ଲାଗିଲା, ବଢିଆ ମଜା। ଆଉ ସବୁ ମତେ ପାଇଁ ଖାଇଲେ, ଆଉ ଥରେ ମତ ଦେଲା ତ ଯେଉଁ ଖାଇଲୁ ମତର, ଆଉ ଥରେ ରାଗ ଆଉ ଥରେ ସେ ପରୀକ୍ଷା କଲା, ସିଏ ସେ ପରୀକ୍ଷା କରିବା ପାଇଁ ଦେଲା। ମୁଁ ତ ଗାଳି କରିଥିଲି, କହିଲା ତମକୁ ସବକ ଶିଖେଇଲି। ହଁ ମୁଁ ଗାଳି କରୁଛି, ଗାଳି କରିଥିଲି ବି ଫେଲ ମତେ ଦେଲା, ମମି ଗାଳି କରିବ ବୋଲି, ନାଇଁ ଗାଳି କରିବ, ନା ନାଇଁ ଗାଳି କରିବ, ସିଏ ସେଦିନ ଗାଳି କରିବ ବୋଲିକିରି, ଏତେ ଗାଳି କରୁଛି ବୋଲିକିରି ତତେ ମତେ ଆଣିକି ଦେଲା। ମୁଁ ଗାଳି କରୁଛି କହିକି ତାକୁ, ତୁ ଖାଉ ନା ନାଇଁ? ମୋର ଯେମିତି ତାର ଯେମିତି ଡରିକି ପଳେଇଲା, ମୋର ଯେମିତି ମୋର ଚକାଇ ପଳେଇଲା, ସେମିତି ତାର ଡରିକି ପଳଉଛି ଜୀବନରୁ ତାର ଶ୍ରଦ୍ଧା। ଆଉ ଶ୍ରଦ୍ଧା ନହେଲେ ମିଳିବ କେମିତି ଶ୍ରଦ୍ଧା ଆନନ୍ଦ? ଆଉ ଭିଡ଼ିଓ ପାଇଁ ଆମେ ଏତେ କରୁଛୁ, ଆଉ ଭିଡ଼ିଓ ପାଇଁ କଲେ ଭିଡ଼ିଓ ଭିଡ଼ିଓ ପାଇଁ ହେଉଛି, ଭିଡ଼ିଓ ହେଲା ଆମକୁ ଖୁସି ଲାଗୁଛି ନା ଆପଣଙ୍କୁ ଖୁସି କରିବା ପାଇଁ? ହଁ କହୁନ, ମା ଡରୁଛି, ତମେ ଡରିବନି, ଦେଖନ୍ତୁ। ମୁଁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିନେଉଛି, ତ କ'ଣ କରିବି ଆପଣ ମୋନିକା ଆଳୁର
ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି, ବହୁତ ହି ବଢ଼ିଆ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଛୋଟ ଗୋଟେ ଡେକ୍ଚି ନେଇଛି, ସେଥିରେ ତେଲ ନେଇନେଲି। ତେଲ ନେଲା ପରେ ସୋରିଷ ଫୁଟିଲା ପରେ ଆମର ପିଆଜ ଏମିତି ସ୍ଲାଇସ୍ କରି ଛୋଟ ଛୋଟ କରି କଟ୍ କରି ନେଇଗଲେ ଦେଖିପାରିଲେ। ତାପରେ ରସୁଣ ଆଉ ଅଦା, ତାକୁ ମଧ୍ୟ ଭଲ ଭାବେ ଭାଜି ହେଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଏମିତି ଭାଜି ହେଲା ପରେ ନର୍ମାଲି। ସେଥିରେ ଟମାଟୋ ଦୁଇଟା ଆଡ଼୍ କରିଥିଲି। ତାପରେ ଟିକିଏ ଲୁଣ ଦେଇଦେବା, ଯେମିତି ସିଏ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ, ମାନେ ନରମ ହେଇଯିବ, ଆମର ଟମାଟୋ ଜଲ୍ଦି ଭାଜି ହେଇଯିବ। ତ ଆଉ ଗୋଟେ ସାଇଡ଼୍ରେ ମୋର ଚାଲିଛି ମିକ୍ସ ଭଜା ବନାଉଛି, ତ ମିକ୍ସ ଭଜାର ରେସିପି ସେୟାର କରୁନି, କାହିଁକିନା ନର୍ମାଲ ୱେରେ ସିମ୍ପଲ ୱେରେ ବନାଉଛି। ତ ଆପଣ ଏଇ ତରକାରୀଟା ନା ଯେଉଁଟା ବନାଉଛି ମୁନିକା ଆଳୁର, ସେଇଟା ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯାହା ଜ୍ୱର ପାଟିନା ତାଙ୍କୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିରେ ଦେଖନ୍ତୁ ମୁଁ ମସଲା ପକାଇଲି, ଯେମିତି ମୁନିକା ଆଳୁ ପାଇଁ ଯେଉଁ ତରକାରୀ ବନେଇବି, ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଶୁଖିଲା ମସଲାରେ। ତାପରେ ଏଠି କ'ଣ କଲି ମୁଁ, ଏଠି ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଆମର ଏଠି ମାନେ ଆମର ତେନ୍ତୁଳି ପଲ୍ପ, ତ ତାକୁ ମୁଁ ବାହାର କରି ରଖିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ସାମ୍ବାରି ବରା ପାଇଁ କରିଥିଲି ନା, ତେନ୍ତୁଳି ପଲ୍ପ ବଞ୍ଚି ଯାଇଥିଲା, ତ ଏଥିରେ କରିନେଲି ଆଉ ଆପଣଙ୍କ ସହିତ ଭାବିଲି କି ସେୟାର କରିନେବି, ବହୁତ ହି ଭଲ ଲାଗିବ। ତ ପଲ୍ପ ଆଡ଼୍ କଲା ପରେ ଏଠି ଦେଖିପାରୁଥିବେ ମୁଁ ମୁନିକା ଆଳୁକୁ ମଧ୍ୟ କଟ୍ କରିକି ଧୋଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି, ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ହଁ, ସ୍ୱାଦ ଅନୁସାରେ ଖଟାଟାକୁ ମାରିବା ପାଇଁ ନା ମୁଁ କ'ଣ କରିଛି, ସେଇଥିରେ ଚିନି ମଧ୍ୟ ଆଡ଼୍ କରିଛି, ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ବାଲାନ୍ସ କରିବା ଖଟା ମିଠାକୁ, ମାନେ ଖଟା ମିଠା ଆଉ ରାଗ ତିନିଟି ଯାଗା ରହିବ, ବହୁତ ଭଲ ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ସହିତ ଇଜି ରେସିପିଟି ସେୟାର କରିନେଲି ମୁନିକା ଆଳୁର, ମାନେ ସଜନା ଛୁଇଁର ଆଳୁର। ତାପରେ ଏଠି ଦେଖନ୍ତୁ ମୁଁ କିଚେନ୍ ମଧ୍ୟ କ୍ଲିନ୍ କରିନେଲି, ଗୋଟେ ସାଇଡ଼୍ରେ ମୋର ରୋଷେଇ ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଏସବୁ ବାସନ ପଡ଼ିଥିଲା। ଆପଣ ଜାଣିଛନ୍ତି କିଛି ବି ମାନେ କମ୍ପିଟିସନ୍ ବଗେରା ହଉ, କିଛି ବି ଏସବୁ କଲାପରେ ଆଉ ବାସନ ତ ବାହାରିଯାଏ, ତ ମୁଁ ଏ ବାଉଲଗୁଡ଼ାକୁ କ୍ଲିନ୍ କରି ରଖିନେଉଛି, ନହେଲେ କାହା ହାତରେ ପଡ଼ିଲେ, ମୋ ହାତରେ ପଡ଼ିଲେ ବି ଭାଙ୍ଗିଯିବ, ସେଥିଲାଗି ପୋଛାପୋଛି କରିକି ନିଜ ଜାଗାରେ ସେଟ୍ କରିନେବି। ଏଠି ଦେଖନ୍ତୁ ହେଇଗଲାଣି ଆମର ମୁନିକା ଆଳୁର ଡିଫରେଣ୍ଟ ରେସିପିଟା, ଯେଉଁ ତେନ୍ତୁଳି ରସ ଦେଇକି, ବହୁତ ଭଲ ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ସହିତ ସେୟାର କରିନେଲି। ଆଉ ଗୋଟେ ସାଇଡ଼୍ରେ ମିକ୍ସ ଭଜା ହେଇସାରିଥିଲା, ତ ସେଇଥିରେ ଗରମ ମସଲା ପକାଇ ସାରିଲି ଆଉ ଏଇଥିରେ ମଧ୍ୟ ପକାଇ ସାରିଲି। ତ ମୁଁ ଏଠି ଆପଣଙ୍କ ସହିତ ସେୟାର ଦେଖନ୍ତୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ମୋ ଶାଶୁ ବାହାଘର ଦୀର୍ଘ 6 ବର୍ଷ ପରେ ପ୍ରଥମ ଥର ପାଇଁ ମୋ ମୁଣ୍ଡରେ ତେଲ ଲଗାଉଛନ୍ତି ଆଉ ମସାଜ କରୁଛନ୍ତି। ତ ଏ ସୁବର୍ଣ୍ଣ ସୁଯୋଗ ମୁଁ ମୋର କ୍ୟାମେରାରେ କେମିତି କ୍ୟାପଚର୍ ନ କରିଥାନ୍ତି, ଆପଣମାନଙ୍କୁ କେମିତି ନ ଦେଖିଥାନ୍ତି କହିଲେ, ତ ସେୟାର କରୁଛୁ। ମୋତେ ବହୁତ ଖୁସି ଲାଗିଲା, ମୋ ଶାଶୁ ଯେତେବେଳେ ମୋ ମୁଣ୍ଡକୁ ହାତ ଦେଉଥିଲେ, ଖାସ୍ କରିକିନା ମୋ ମୁଣ୍ଡକୁ କି ହାତ ଦେଲେ ବହୁତ ଭଲ ଲାଗେ, ମୋ ଦୁଷ୍ଟୁ ମଧ୍ୟ ଆସିକି ମୋ ମୁଣ୍ଡକୁ ହାତ ଦିଏ, ଚାନ୍ଦୁରା କରିଦିଏ, ତଥାପି ମୋତେ ମୁଁ କିଛି ବି କୁହେନି, କହିକି ତୁ କରେ କହିକିନା, ତ ମୋତେ ବହୁତ ଭଲ ଲାଗିଲା। କ'ଣ ହେଇଛି ଜାଣିଛନ୍ତି ନା, କାଲି ସେ ରାଗି ଯାଇଥିଲେ, ଆଜି ବହୁତ ଖୁସି ହେଇକି ସେ ମୋ ମୁଣ୍ଡକୁ ହାତ ଦେଇଛନ୍ତି, କାଲି ରାଗି ଯାଇଥିଲେ, କାହିଁକି ଜାଣିଛନ୍ତି ରିଜନ୍ ହେଉଛି, ମୁଁ କାଲି ପେଡ଼ା ବନେଇଥିଲି, ଲଡ଼ୁ ବନେଇଥିଲି ମନେଥିବ, ତ ସେଥିପାଇଁ ରାଗି ଯାଇଥିଲେ, କହିଲେ ତୁ ବହୁତ ଅଯଥା ଖର୍ଚ୍ଚ କରୁଛୁ। ତ ଦେଖନ୍ତୁ କାହା ଘରକୁ ଯିବା ଖାଲି ହାତରେ ଯିବା ଭଲ ଲାଗିବ କି, ଏତେ ଦିନ ପରେ ଯାଉଛି, ଲକଡାଉନ୍ ଅଛି, କେଉଁଠୁ ବାହାରୁ କିଛି ନେଇ ହେବନି, ତ ସେଇ କଥା ସେ ବୁଝନ୍ତିନି, ତ ସେଥିପାଇଁ ସେ ରାଗି ଯାଇଥିଲେ, ଟିକିଏ ମନ ଦୁଃଖ କରୁଥିଲେ, ଟିକିଏ କାନ୍ଦ କାନ୍ଦ ହେଉଥିଲେ, ତ ତାଙ୍କ ମନ ବୁଝେଇଲି, ବହୁତ ମାନେ କୁହନ୍ତୁ ବଟରିଂ ଯେଉଁ କରନ୍ତି ନା ସେମିତି କଲି, ବହୁତ ସମୟ ବୁଝେଇଲା ପରେ ବୁଝିଲେ। ତ କାଲି ରାତିରେ ହାତ ପେନ୍ ମଧ୍ୟ ହେଉଥିଲା, କହୁନଥିଲେ, ଯେତେବେଳେ ହାତ ନେଇକି ମାନେ ତାଙ୍କୁ ଡାକି ଜିକି ନେଇକିନା ବେଡ଼ରୁମ୍କୁ ବସେଇଲି, ହାତ ମସାଜ କଲି, ତ ତାଙ୍କ ମନ ଶାନ୍ତି ହେଲା, କହିଲେ ଓ ମୋ ମାଆ କହିଲେ ଏମିତି କହିକି ତାଙ୍କ ମନ ଶାନ୍ତି ହେଲା। ଏତିକି ତ ମୁଁ ମମିକୁ ମଧ୍ୟ ବୁଝାଏନି, ବଟ୍ ମାଆ ତ ସେ ବୁଝିଯାଆନ୍ତି, କିନ୍ତୁ ଏଜ୍ର ପର୍ସନ୍ ଛୋଟ ଛୁଆ ସହିତ ସମାନ ଜଲ୍ଦି ରାଗିଯାଆନ୍ତି, ତ ଏଜ୍ର ପର୍ସନ୍ ଆଖିରେ ଲୁହ ଆସିଗଲେ ନା ମୋତେ ବହୁତ କଷ୍ଟ ଲାଗେ, ଆଉ ଖାସ୍ କରି ଶାଶୁ ହୁଅନ୍ତୁ ବା ମାଆ ହୁଅନ୍ତୁ ବହୁତ କଷ୍ଟ ଲାଗେ। ତ ମୁଁ ଏଠି ବୁଝେଇଲା ପରେ ସେ ଆଜି ସେୟାର କରୁଛି ଆପଣଙ୍କ ସହିତ ଖୁସିରେ। ସୋ ଏଠି ହେୟାରଷ୍ଟାଇଲ୍ ହେଇଯାଉ, ସିମ୍ପୁଲ କ'ଣ ହେୟାରଷ୍ଟାଇଲ୍ ପକାଇବେ ତାଙ୍କୁ, ଯାହା ଆସୁ, ବଟ୍ ମୋର ତ ପୁରା ମୁଣ୍ଡ ଶାନ୍ତି ଲାଗିଲା ନା, ମମିଙ୍କୁ କୁହେ ତ କରିଦିଅନ୍ତୁ, ବାବା ମୋ ମୁଣ୍ଡକୁ ଯେତେବେଳେ ହାତ ଦିଅନ୍ତି ନା, ଧଡ଼କ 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 ପୁରା ତବଲା ଟାଇପ୍ର, ମୋ ବାବା ଯେତେବେଳେ ମୋ ମୁଣ୍ଡକୁ ହାତ ଦିଅନ୍ତି ତ ଆହୁରି ଶାନ୍ତି ଲାଗେ, ମମିଠୁ ଖାସ୍ କରି ବାବା ହାତ ଦେଲେ ବହୁତ ଶାନ୍ତି ଲାଗେ, କେବେ କେବେ ମୁଁ କାନ୍ଦି ପକାଏ ନା, ତ ତା'ପରେ ମୁଣ୍ଡ ବଥା ହେଉଥାଏ ନା, ତ ଆସିଲେ ବାବା ପୁରା ମାଇଣ୍ଡ ରିଲାକ୍ସ କରିବା ପାଇଁ ମୋ ମୁଣ୍ଡ ପୁରା ଇଏ କରିଦିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ। ଏବେ ମାଆ କରିଦେଉଛନ୍ତି ନା, ମୋତେ କହିଲେ ମୋତେ ମୋ ମୁଣ୍ଡକୁ କି ହାତ ଦେଲେ ବହୁତ ଶାନ୍ତି ଲାଗେ, ଆରେ ମଝିରେ ସିନ୍ଦୁର ବାହାର କଲେଣି କୁହନ୍ତୁ, ମୋତେ ମାନେନି, ମୋ ମୁହଁକୁ ମଝିରୁ ସିନ୍ଦା ବାହାର କଲେ ମାନେନି, ପୁରା
ପୁରା ତାଙ୍କ ଧ୍ୟାନ ସେ ହେୟାର ଷ୍ଟାଇଲରେ ହିଁ ଅଛି। ଚିପକୁ ମାମା ମା ବୁଢ଼ୀ ବସେଇ ଦେଉଛ ରୁନ୍ଦୁ ରୁନ୍ଦୁ ହେୟାର ଷ୍ଟାଇଲ ପକେଇ ସାରନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ, ତାଙ୍କ ଏତେ ଭଲ ପାଇବାର ପକାଉଛନ୍ତି, ପକେଇଥାନ୍ତୁ। ମୋ ମମି ଯେବେ ବି ହେୟାର ଷ୍ଟାଇଲ ପକେଇଥାନ୍ତି ନା, ଏମିତି ସିମ୍ପଲ ମାନେ ସାଇଡ଼ ଚିନ୍ତା କରିକିନା, ମୋତେ ଭଲ ଲାଗେନି, ମୁଁ ପୁଣି ବାହାର କରିଦିଏ, ମୁଁ ପକେଇଦିଏ। ମୁଁ ଆଈ କରିଦେଇଥିଲା, ମୋ ଆଈ କ'ଣ କରିବ, ଜଟାଡ଼ି କରିଦେବି, ଆସେ ଶୁଣିଥିବେ ନା, ଆଉ ଗୋଟେ ଥର ଭିଡ଼ିଓରେ କହିଛି ସେ, ଆ ଜଟା କରିଦେବି ମାନେ ବେଣୀକୁ ତାଙ୍କ ମିନିଂ ଜଟା। ଏବେ ବସିକି ଏଡ଼ିଟିଂ କରୁଥିଲି, ମାଆ କହିଲେ ଆସେ ତୋ ମୁଣ୍ଡ ବାନ୍ଧିଦେବି ଆସେ, ଆଉ ତେଲ ଲଗେଇଦେବି ଆସେ। ମୁଁ କହିଲି ଚାଲ, ମାଆ ନିଜର ଡାକୁଛନ୍ତି ମାନେ କାହିଁକି, ଆଉ ନା ମା ଶୁଭିଲେ ତ କାନ ପାଖକୁ ଯାଇ କହିଲେ ଶୁଭିବ। ଅଦନ କ'ଣ ହେଲା, ସବୁ କହୁଛନ୍ତି ସୁନା ଝିଅଟା, ସୁନା ଝିଅଟା ହେଲେ ସୁନା ଝିଅ ଦୁଷ୍ଟ ହେଉଛି, କାହିଁ ଦୁଷ୍ଟ ହବୁ, ମାଆ ଗାଳି କରିବେନି, ମୁଁ ଗାଳି କରିବିନି, ବାପା ଗାଳି କରିବେନି, ଆଈ ଗାଳି କରିବେନି, ବାବା ଗାଳି କରିବେନି, କିଏ ଗାଳି କରିବେନି, ତୁ ଭଲ ହବୁ ରହୁ। ବାଜିବ ପିଲାଟା ଆକା ବେଶୀ ଉତ୍ପାତ ହେଉଛି, ଦେଖେ ଦୁଷ୍ଟ ହଉ ବାଜିବ। ଗୋଟେ ଦୁଇ ମିନିଟ ରଖିବେ ଦେଖନ୍ତୁ, ମା ଯେମିତି ବାନ୍ଧନ୍ତି ସେମିତି ବି ବାନ୍ଧିଛନ୍ତି। ଏଇଟା ଦେଖାଲେ ତ ମାଙ୍କ ପାଇଁ ଲାଗି ତ ହବ ହନା, ଆଉ ପ୍ଲିଜ୍ ସେୟାର ମଧ୍ୟ କରି ନିଅନ୍ତୁ। ହଜି ପଡ଼ିଲା ହେଇଗଲା, ଏଡ଼ି ଟିକେ ଚୁଟି ଟିକେ ହେଲା, ଏକରେ ତ ଚୁଟି ନାହିଁ, ଟିପା କ'ଣ ପାଇଁ ଲଗେଇନି କହିଲେ, ଟିପା ନାହିଁ ଟୋପା ଟୋପା ମଶା କେଜରେ ଖାଇଛି ଦେଖୁନାହାନ୍ତି। କୁହ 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 କ'ଣ କୁହ, ହେଲା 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 ହେଲା, ହଁ ସୁନ୍ଦର ଦେଖାହେଲି ହେଲା, ଦୁଇ ମିନିଟ ରଖେ କଖାନି ପୁଜାଇ ଦେବା ନାଇଁ ଥାଉ, ମୁଁ ଶୋଇଲା ବେଳକୁ କାଲି ମୋତେ ଡିଷ୍ଟର୍ବ ହେଲେ ମୁଁ ଚୁଟି ବାହାର କରିଦେବି, ମୋତେ ଏଠୁ ଭିଡ଼ ହେଲେ ଭିଡ଼ ହେଲେ ମୁଣ୍ଡ କାଟିବ, ବାଳ କାଟିବ, ହେଲା ଭଲ ଦେଖା ହେଲା, ହେଲା ଭଲ ଦେଖା ହେଲା, ଭଲ ଦେଖାହେଉଛି, ବୁଢ଼ା ଲାଗୁନି ନାଇଁ ଭଲ ଦେଖାହେଉଛି, ତତେ ତ ଭଲ ଦେଖାଯାଉଛି କି ପଚାରେ, ତତେ ତତେ କୁଣ୍ଡେଇଲେ ତତେ ଭଲ ଦେଖାଯାଏ ନା, ମୋତେ କ'ଣ ତମର ଭଳିଆ ଆଗା କୁଣ୍ଡେଇ ଦେଇଛ, ମୋତେ ସେମିତି କାଢ଼ି ମୋ ଭଳିଆ କୁଣ୍ଡେଇ ଦେଇଛି, ତମର ଭଳିଆ କୁଣ୍ଡେଇ ଦେଇଛ, ପୁରା ଚକା ଦେଉଛି, ମୋ ଚକା ଦେଖାହେଉଛି, ହେଲା ଚାଲନ୍ତୁ ମିଶିବା ଟିକେ ପରେ ମଧ୍ୟ ଗଲେ ଉକୁଣି ତାପରେ ଟିକେ ପାଣି ଭାଗ୍ୟ ଦେଖେ ଜୟତିରେ ଦେଖେ, ହଁ ଦେଉଛି ଆଣ, ଏଠି ଆମର ଦୁଷ୍ଟୁ ମହାରାଣୀକୁ ମୁଁ ଦେବି ଏବେ, ମୋତେ କହିଲା ସକାଳେ ଯେଉଁ ବନେଇଥିଲ ମୋତେ ଏବେ ବନେଇକି ଦିଅ, ନା ଆଚ୍ଛା ବାପା ଟିକେ ଯା ସାମ୍ବାର ଦେଇଦିଅ ତତେ, ସେ ମରିଚ ଶାଗ ମରିଚ ଛାଣିକି ରଖିଛି ଆମ ପାଇଁ, ଅଭି ପାଇଁ ଆଉ ମୋ ପାଇଁ ଏମିତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ବି ଖାଇ ନିଅନ୍ତୁ ବରା ଗାଡ଼ି ଯାହା ବି ଆପଣ କୁହନ୍ତୁ, ଦୁଷ୍ଟୁର ମସ୍ତ ଅଛି, ଦୁଷ୍ଟୁର ସାମ୍ବାରି ବରା ଖାଉଛି କହିଲା, ଆମେ ସକାଳେ ଯେମିତି ଗୋଲ ଗୋଲ ଡୋନଟ କ'ଣ କରିକି କହିଲା, ସେମିତି ବନେଇକି ଦିଅ କହିଲା, ଆମର ପାକୁଡ଼ି ଆପଣମାନେ ଖାଇ ନିଅନ୍ତୁ, ବରା ସହ ବରା ଆଉ ପାକୁଡ଼ି ମିକ୍ସ, ସନ୍ଧ୍ୟା ଟାଇମ୍ ବର୍ଷାର ନାଁ ମିଶନ ନାହିଁ କିନ୍ତୁ ବର୍ଷା ଚାଲିଗଲା, ମୋର ମା ଯେ ବାନ୍ଧି ଦେଇଛନ୍ତି ଏଇଟା ଲଗେଇ ଦେଇଛନ୍ତି, ଏଇଟା ଲିଚୁଡ଼ା
ନୂଆ ଦେଖୁଛନ୍ତି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଆପଣଙ୍କୁ ଧନ୍ୟବାଦ କିନ୍ତୁ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ କାହିଁକିନା ଏବେ ମୁଁ ଏନ୍ଜୟ କରିବି ମୋର ଫ୍ୟାମିଲି ସହିତ ଇଭିନିଂ ସ୍ନାକ୍ସ ଚାଲନ୍ତୁ ଆପଣଙ୍କଠୁ ନେଉଛି ମୁଁ ବିଦାୟ ଆଉ ଆପଣମାନେ ବି ଇଭିନିଂରେ କ'ଣ ଖାଇଥିଲେ ମୋତେ କମେଣ୍ଟ କରି କହିବେ ବାଏ ମା ବାଏ କରିଦିଅ ବାଏ କରିଦିଅ ବାଏ ବାଏ ହଁ ବାଏ କର।